ଭାଇମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଦୀପୁ ଭାଇଙ୍କର ବ୍ଲଗକୁ। ଦେଖିପାରୁଥିବେ, ଆଜି ଯେହେତୁ ଗୁରୁବାର, ତ ଆମର ମହାପ୍ରଭୁ ମଣିମା ଆଜି ରଜା ବେଶ ନେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଜଗା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଁ, ଚାଲନ୍ତୁ ଦେଖିବା, ପଚାରି ବୁଝିବା। ଆମର ଦୀପୁ ଭାଇ ଅଛନ୍ତି ସେଇଠି ଆଉ ଆମର ପୂଜାରୀ ମାମା ଆସି ବସିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ବର୍ତ୍ତମାନ ଆମେ ପୂଜାରୀ ହେବାକୁ ପଚାରି ବୁଝିବା, ଆଜି ଗୁରୁବାର। ଆଜ୍ଞା। ଆଜି ମାମାଶ୍ରୀ କି ବେଶ ହେଇଛି, କ'ଣ ହେଇଛି, କ'ଣ ଆଜି ଆପଣ ତା ରଜା ପଛରେ ବେଶ ଆଜ୍ଞା, ଗୁରୁବାର। ଆପଣଙ୍କର ଇଚ୍ଛା ଭାଇମାନେ ଶୁଣନ୍ତୁ, 260 65 ବର୍ଷର ମନ୍ଦିର ଏଇଟା। ଜଗନ୍ନାଥ ଡାକିଲେ ମଧ୍ୟ କରିବେ ଆପଣଙ୍କୁ, ଦେଖନ୍ତୁ। ତ ଆଜି ରଜା ବେଶ ପକେଇଛନ୍ତି ମହାପ୍ରଭୁ। ଆଜ୍ଞା। ଯେହେତୁ ଗୁରୁବାର। ଗୁରୁବାର। ତ ଆଜି ପ୍ରସାଦରେ କ'ଣ ହେଇଛି ଭଗବାନଙ୍କର? ପ୍ରସାଦରେ ହେଇଛି ଭାତ, ଡାଲି, ଆଳୁ ଚକୁଡ଼ା ଆଉ ସାରୁ ଭଜା। ଆଜ୍ଞା, ତ ସେଟା ପୁରା ପ୍ରସାଦ ହେଇଛି ନାଇଁ କି? ହଁ ଆଜ୍ଞା। ସବୁ ରେଡି ହେଇଗଲେଣି? ହଁ, ସବୁ ରେଡି ହେଇଗଲାଣି। ବଢିଆ। ତାହେଲେ ଏବେ ବର୍ତ୍ତମାନ କ'ଣ ମହାପ୍ରଭୁଙ୍କର ବର୍ତ୍ତମାନ ଶେଷ ଇଏ ହବ? ବେଶ ଚେଞ୍ଜ ହେଇଯିବ। ନା ନା, ବେଶ ଚେଞ୍ଜ ହବ ରାତି ଗଲାବେଳୁ ନା ଶେଷ? ନାଇଁ, ଏବେ ଲାଷ୍ଟ ଭୋଗ ଲାଗିଲାଠୁ change। ଭୋଗ ଲାଗିବ, ତାପରେ ସରିଲେ ବନ୍ଦ ଭୋଗ ହେଇକି ପୁଣି ସରିଲେ ଆଉଥରେ କାଲି change ହେଇଯିବ ବେଶ। ପୁଣି କାଲିକି ନା? ହଁ। ଏତିକି ତ? ଆଜ୍ଞା। ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତେ ଆପଣଙ୍କୁ ହସୁଥାନ୍ତୁ। ସୁଖୀ କରନ୍ତୁ। ସମସ୍ତେ ସୁଖୀ ରୁହନ୍ତୁ। ଆମର ପୂଜାରୀ ମାମାଶ୍ରୀ କହିଲେ, ସମସ୍ତେ ହସୁଥାନ୍ତୁ, ସମସ୍ତେ ହସୁଥାନ୍ତୁ, କାହିଁକି ନା ହସିବା ଲୋକଠାରୁ ବଡ଼ କେହି ନାହିଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।